ଜଣେ ନାମୀ ଦାମୀ ଜଣେ ବ୍ୟବସାୟୀଙ୍କର ନାତିକୁ ଅଞ୍ଜନୀ ଅଗ୍ରୱାଲ ନାତିକୁ ନାଁଟା ହେଉଛି ତାର ଆଦର୍ଶ ଅଗ୍ରୱାଲ ତାକୁ ଗୁଳି କଲେ ଦୁଇ ରାଉଣ୍ଡ ଗୁଳି କରିଛନ୍ତି ସେ ଖୋକା ସିଜ୍ ହେଇଛି 9 mm ଗୁଳି ଏବଂ ମୁଁ ତ ଆଶ୍ଚର୍ଯ୍ୟ ହେଉଛି ଆଙ୍କେ ତ କା ବିଜନେସ୍ ସହିତ ଏମାନଙ୍କର କମ୍ପିଟିସନ୍ ନାହିଁ ଏକ ବ୍ୟକ୍ତିଗତ ଶତ୍ରୁତା ନାହିଁ ଏ ଯେଉଁ କ୍ରିମିନାଲ ଯିଏ ବି ଫାୟାର କରୁଛି ନିଶ୍ଚିତ ଭାବେ ଜଣେ କ୍ରିମିନାଲ ଏକା ଫାୟାର କରିଥିବେ ଗୋଷ୍ଠୀ ହେଇଛି ଗୋଟେ ଗୋଷ୍ଠୀ ଫାୟାର କରିଥିବେ ମୁଁ ତ ଜାଣିଛି ତାଙ୍କର ବ୍ୟକ୍ତିଗତ ଶତ୍ରୁତା ନାହିଁ ତାଙ୍କର ସେମାନଙ୍କର ଉଦ୍ଦେଶ୍ୟ କ'ଣ ହେଲା ଯେ ଆମେ ଫେର୍ ଆଉ ଥରେ ବାହାରିଲୁ ଆମ୍ଭେ ଆମର ଦବଦବା କରିବୁ ବିଜନେସ୍ମ୍ୟାନ୍ଙ୍କୁ ଟାର୍ଗେଟ୍ କରୁଛନ୍ତି ଯେଉଁ କ୍ରିମିନାଲ ମାନେ ବାହାରିଛନ୍ତି କେତେଟା ମୁଁ ତ ଭାବୁଛି କ'ଣ ହେଇଛି ତଦନ୍ତରେ ଜଣାପଡ଼ିବ ଆଗରୁ ବି ବିଜନେସ୍ମ୍ୟାନ୍ ଟାର୍ଗେଟ୍ କରୁଥିଲେ ଆଦର୍ଶ ସେ ଠିକ୍ ଅଛନ୍ତି ତାଙ୍କ ବାପା କହିଲେ ସେ ଠିକ୍ ଅଛନ୍ତି କିଛି ଅସୁବିଧା ନାହିଁ ପିଲା ଲୋକ ନର୍ଭସ୍ ଟିକେ ଡେଫିନେଟଲି ରହିବେ ତାଙ୍କ ଯିଏ ଜେଜେବାବା ତାଙ୍କ ବାପା ଟିକେ ନିଶ୍ଚିତ ଭାବରେ ବୟସ୍କ ଲୋକ ନିଶ୍ଚିତ ଭାବରେ ଚିନ୍ତା ରହିଛି କିନ୍ତୁ ତାଙ୍କୁ କହିଲେ ମୋତେ ତୁମେ ଟେନସନ୍ ନେବାର ନାହିଁ ଟେନସନ୍ ହେଉଛି ଆମର ଆମ ଏସ୍ପି ସହିତ ଆମେ ଆଲୋଚନା କରିଛୁ ବିଧାନସଭାରେ ଏକଥା ଉଠେଇଥିଲୁ କ୍ରାଇମ୍ ବଢ଼ି ବଢ଼ି ଯାଉଛି ଗଞ୍ଜେଇ ମାଫିଆ ତ ଅଛନ୍ତି ଗଞ୍ଜେଇ ମାଫିଆ ମାନେ ତ ବହୁତ କଥା ଏବେ ବହୁତ ଗଞ୍ଜେଇ ମାଫିଆ ବେଲ୍ରେ ବାହାରିଛନ୍ତି ବହୁତ ଟାର୍ଗେଟ୍ କରୁଛନ୍ତି ତାଙ୍କୁ ତାଙ୍କର ଦମ୍ଟା ଦେଖାଉଛନ୍ତି ତାଙ୍କର ଦମ୍ ଚ୍ୟାଲେଞ୍ଜ କରୁଛନ୍ତି ଏଇଟା ପୋଲିସକୁ ଚ୍ୟାଲେଞ୍ଜ ହେଇଛି ଆସିଲେ 9 mm ଗୁଳି ସିଜ୍ କରିଛନ୍ତି ଆଉ ସେ ଗୁଳି ହେଉଛି କମ୍ପାନୀ ଗୁଳି ସିଜ୍ କରିଛନ୍ତି ଯେଉଁ କାଚ ଭାଙ୍ଗିଥିଲା ତାକୁ ଫଟୋ ଉଠେଇଛନ୍ତି ତାଙ୍କେ ଏବେ ପୋଲିସ ଇନଭେଷ୍ଟିଗେସନ୍ରେ ଅଛି ଦୀର୍ଘ ଦିନ ପରେ ଏଇଟା ପୋଲିସ ଚ୍ୟାଲେଞ୍ଜ ବାହିନୀପତି ବି ଆସୁ ଚ୍ୟାଲେଞ୍ଜ ଏଇଟା ମୁଁ ତ ଚ୍ୟାଲେଞ୍ଜ କରୁଛି ଏଇଟା ମୋ ପାଇଁ ଚ୍ୟାଲେଞ୍ଜ ହେଇପାର ନିଶ୍ଚିତ ଭାବରେ ଯେହେତୁ ମୁଁ ପ୍ରମିସ୍ କରୁଛି ଏଠି କୌଣସି ପ୍ରକାର ପରିସ୍ଥିତିରେ ଦାଦାଗିରି ଗୁଣ୍ଡାକିରି ରଖାଇଦେବୁନି କୌଣସି ଦାଦାଗିରିକି ଟଲରେଟ୍ କରିବାର ନାହିଁ ଜିରୋ ଟଲରେନ୍ସ ଡେଟୋରିଏସନ୍ ଅଫ୍ ଲ ଆଣ୍ଡ ଅର୍ଡ଼ର ଇନ୍ ଜୟପୁର ଟାଉନ୍ କମ୍ପ୍ଲିଟଲି ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଜୟପୁର ଏବଂ ଆଖପାଖ ଏରିଆରେ ପୁରାପୁରି କୋଲାପ୍ସ ହେଇଯାଇଛି ଦିନ ଦ୍ୱିପହରରେ ବନ୍ଧୁକଧାରୀମାନେ ଆସି ଗୋଟେ ଏକ୍ସଟ୍ରସନ୍ ରାକେଟ୍ ଚଲାଇବା ଭଳିଆ ଲାଗୁଛି ଇଏ ଏକ ଆୱାଜ ଦେଇଛନ୍ତି ବିଜନେସ୍ମ୍ୟାନ୍ ମାନଙ୍କୁ ଆୱାଜ ଦେଇଛନ୍ତି ଯେ କେମିତି ଭୟଭୀତ ହେଇକିରି ସେମାନେ ଗୋଟେ ରାକେଟ୍ ଗୋଟେ ସୃଷ୍ଟି କରିଛନ୍ତି ଏକ୍ସଟ୍ରସନ୍ ରାକେଟ୍ ଯାହା ଅନୁମାନ ହୁଏ ଇଏ ରାକେଟ୍ ଆଗରୁ ବି ସକ୍ରିୟ ଥିଲେ ଏବେ ବି ଅଛନ୍ତି ସକ୍ରିୟ ସେମାନେ ଜୟପୁର ସହର କିମ୍ବା ଆଖପାଖରେ ଦେଖନ୍ତୁ ଦୂର ଦୂରାନ୍ତରୁ ବନ୍ଧୁକ ବିକ୍ରେତାମାନେ ଇଏ କଥା ଆମେ ବାରମ୍ବାର ଆପଣମାନଙ୍କ ଆଗରେ ଉପସ୍ଥାପନ କରିସାରିଛୁ ବନ୍ଧୁକ ବିକ୍ରେତାମାନେ ସୁଲଭ ମୂଲ୍ୟରେ ବନ୍ଧୁକ ବିକୁଛନ୍ତି ବହୁତ ଲୋକଙ୍କ ପାଖରେ ବନ୍ଧୁକ ମହଜୁଦ ଅଛି ତ ଇଏ ପରିପ୍ରେକ୍ଷୀରେ ସାଧାରଣ ଜନଜୀବନ ଜନସାଧାରଣ ଆତଙ୍କିତ ଅବସ୍ଥାରେ ଅଛନ୍ତି ଇଏ ଉଦ୍ଦେଶ୍ୟ କେବଳ ଏଇଥିପାଇଁ ଯେ ଜୟପୁରରେ ଏକ୍ସଟ୍ରସନ୍ ରାକେଟ୍ ସକ୍ରିୟ ଅଛି ଶୁଣନ୍ତୁ ଇଏ ହଠାତ୍ ଏଇଟା ଆପଣଙ୍କୁ ବାହାରୁ ଦେଖାଯାଉଛି କିନ୍ତୁ ଭିତରେ ଏହାର ପ୍ରତିଛବି ଅଲଗା ଅଛି ପାଉଁଶ ତଳର ନିଆଁ ଭଳିଆ ଏକ୍ସଟ୍ରସନ୍ ରାକେଟ୍ ମାନେ କାମ କରୁଛନ୍ତି ଆଜି ସେ ପ୍ରଚ୍ଛଦ ପଟରେ ଥାଇ କାମ କରିଛନ୍ତି କାଲିକି ସ୍ପଷ୍ଟ ଦିବା ଲୋକରେ କାମ କରିବେ ଇଏ ଏକ ନମୁନା ଆପଣ ଦେଖିବାକୁ ପାଇଲେ କିନ୍ତୁ ଯେଉଁମାନେ ଭୟଭୀତ ହେଉନାହାନ୍ତି ବାସ୍ତବ ପକ୍ଷରେ ଆଗାମୀ ଦିନରେ ସେମାନଙ୍କ ପାଇଁ କେଉଁଠି ନା କେଉଁଠି ମୃତ୍ୟୁ ଅପେକ୍ଷା କରିଛି ଏ କଥା ମଧ୍ୟ ୟୁ କ୍ୟାନଟ୍ ରୁଲ୍ ଇଟ୍ ଆଉଟ୍ ଭୟଭୀତ ଅଛନ୍ତି ସେମାନେ ଦେଖନ୍ତୁ ଆତତାୟୀର ଫେସ୍ କେବେ ନଥାଏ କ୍ରାଇମ୍ ହେଉଛି ଅର୍ଗାନାଇଜଡ଼୍ ସିଣ୍ଡିକେଟ୍ ମାଧ୍ୟମରେ କ୍ରାଇମ୍ କ୍ରିମିନାଲ୍ ତା'ର କାମ କରେ ଅର୍ଗାନାଇଜଡ଼୍ କ୍ରାଇମ୍ ଇଜ୍ ଆଟ୍ ଦ ପିକ୍ ଇନ୍ ଜୟପୁର ଟାଉନ୍ ଇଏ ବାସ୍ତବରେ ଇଏ ୟା ପ୍ରତି ସ୍ୱର ଉତ୍ତୋଳନ କରିବାର କାହାରି ବି ନିଘା ନାହିଁ ନା ପୋଲିସର ନା କୌଣସି ଜନପ୍ରତିନିଧିର ଆଜି ପର୍ଯ୍ୟନ୍ତ ଦେଖନ୍ତୁ ପ୍ରଥମ ଦିନରୁ ମୁଁ କହି ଆସୁଛି ଯେବେଠୁ ବ୍ରାହ୍ମଣୀ ଗାଁରେ ହେଲା ସେ ଘଟଣା ବନ୍ଧୁକ ମୁନରେ ଧର୍ଷଣ ହେଲା ସେ ଦିନଠୁ କହୁଛି ଯେ ସକ୍ରିୟ ଅଛନ୍ତି ବନ୍ଧୁକଧାରୀମାନେ ଦ୍ୱିପହର ଦିନ ସ୍ପଷ୍ଟ ଦିବା ଲୋକରେ ବନ୍ଧୁକ ଫୁଟେଇବାକୁ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ସ୍ପଷ୍ଟ ଦିବା ଲୋକରେ ଗୁଳି ଫୁଟାଉଛନ୍ତି ଆଜି ଯଦି ଜନଜୀବନ ଯାଇଥାନ୍ତା ଆଜି ଯଦି କିଏ ମୃତ ହେଇଥାନ୍ତେ ତ କାହାର ଯାଇଥାନ୍ତା ଆମ ଭିତରୁ ଜଣେ ଯାଇଥାନ୍ତା ଏ କଥାକୁ ପୋଲିସ ପ୍ରଶାସନ ନିଶ୍ଚୟ ଭାବରେ ମାନିବାକୁ ପଡ଼ିବ ଏବଂ ତ୍ୱରିତ ଭାବରେ ସମୟ ପୂର୍ବରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପଡ଼ିବ ଖାଲି ଇଏ ଦେଖେଇକି ସସ୍ପେକ୍ଟରେ ଦେଖିକି 161ରେ କାହାକୁ ଆରେଷ୍ଟ କରିଦେଇକିନା ଭିତରକୁ ନ ଯାଇକିରି କାହାକୁ ମାନେ ଇଏ ଭିତରେ ଗୋଟେ ବିଶ୍ଳେଷଣ କରିବା ନିତାନ୍ତ ଭାବରେ ଆବଶ୍ୟକ ଅଛି ଭାଇମାନେ ଯଦି କାମ କରିଥାନ୍ତା ଇଏ ପ୍ରକାର ଆମକୁ ଯେଉଁ ଅନୁଭବ ହେଲା ଏବେ
ये प्रकार घटना भली कहीं आसताना सामना को जदि पुलिस ठीक भाव काम मु तो दायी देवी डायरेक्ट पुलिस मान को पुलिस प्रशासन को दायी देवी पुलिस ठीक भाव काम करूना देह भल था किंतु से पूरा आतंकित अवस्था अच्छा डरी जाइंट पूरा पार्टी कथा बाहर नहीं एमती जदि बिजनेस आमर जो कम्युनिटी अच्छा एम को देखो आज ये घटनाटा बाहर को आसला किंतु जो मैंने भयभीत अच्छा से मैंने एक्सट्रसन राकेट्र शिकार हो नहीं ये एक प्रश्नवाची से मैंने भितरे भितरे पैसा दौरान कि नहीं ये एक प्रश्नवाची ये सब घटनार मूल को जाई विश्लेषण आधार में आरेस्ट करवा